Hey guys, Jamini @Moni ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବା, ସବୁ ଡ୍ରାଏ ମସଲା ମିଶାଇକି କେମିତି ମୁଁ ହୋମ୍ ମେଡ଼୍ ଗରମ ମସଲା ତିଆରି କରୁଛି। ଆସନ୍ତୁ ଦେଖିବା। ଏଇଠି ମୁଁ କିଛି ଜାୟତ୍ରୀ ନେଇଛି ଆଉ ଚକ୍ରଫୁଲ ଆଉ ଡାଲଚିନି, ଲବଙ୍ଗ, ଧଣିଆ ମଞ୍ଜି ଆଉ ପାନ, ଗୋଲମରିଚ। ଗୋଲମରିଚ ଯେତେ ଅଧିକ ଦେବେ, ମସଲାଟିକୁ ସେତେ ଅଧିକ ଦିନ ରଖିପାରିବେ, ତେଣୁକରି ଅଧିକ ଦେବେ। ତେଜପତ୍ର, ଜାଇଫଳ, ବଡ଼ ଇଲାଇଚି ଆଉ ଗୁଜୁରାତି। ଏବେ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ପ୍ରୋସେସ୍ରେ ହେଉଛି। ଏବେ ମୁଁ କଡ଼େଇ ବସେଇ ନେବି। କଡ଼େଇ ବସେଇକି ଟିକେ ଫ୍ରାଏ କରିଦେବି। ଫ୍ରାଏ କଲେ ଗୁଣ୍ଡ କରିବା ପାଇଁ ସୁବିଧା ହେବ ଏବଂ ଇଜିଲି ହେଇଯିବ ଗୁଣ୍ଡ। ନହେଲେ ନାହିଁ, ଆପଣ ଯଦି ଫ୍ରାଏ ନ କରିବେ, ଖରା ଅଧିକ ହେଉଥିଲେ ସେ ଖରାରେ ଶୁଖେଇ ଦେବେ, ଯେଉଁଥିପାଇଁ କି ଗୁଣ୍ଡ ଶୀଘ୍ର ହେଇଯିବ। ମୁଁ ଏବେ ଆଗ ଡାଲଚିନିକୁ ଫ୍ରାଏ କରିଦେଲି, ତାପରେ ଆଉ ସବୁ ଇଏ କରିଦେଲି। ଡାଲଚିନିଟା ଅଧିକ ଟାଇମ୍ ଲାଗେ, ସେଥିପାଇଁ ମୁଁ ଡାଲଚିନିକୁ ଆଗ ଫ୍ରାଏ କରିଦେଲି। ଏବେ ଗୋଟେ ପରେ ଗୋଟେ ଏମିତି ସବୁ ଡ୍ରାଏ ମସଲାକୁ ଦେଇକି ଫ୍ରାଏ କରିଦେବି। ଟିକେ କଡ଼କଡ଼ିଆ ହେଇଗଲେ ତାକୁ ମୁଁ ଓହ୍ଲେଇ ଆଣିବି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଫ୍ରାଏ କରିବେ। ହାଇ କରିକି ଫ୍ରାଏ କରିଦେଲେ ସେଇଟା ପୋଡ଼ିଯିବ, ଆଉ ପୋଡ଼ିଗଲେ ପୋଡ଼ାଳିଆ ଲାଗିବ। ତେଣୁକରି ସିମ୍ କରିକି ଫ୍ରାଏ କଲେ, ଏଇଟାକୁ ଜଷ୍ଟ ମାନେ ଟିକେ ହାଲକା ତତେଇବା ପାଇଁ, ଯେହେତୁ ଟିକେ ଡ୍ରାଏ ହେଇଗଲେ ସଫ୍ଟ ହେଇଯାଇଥାଏ ନା, ତେଣୁ ଟିକେ ଡ୍ରାଏ ହେଇଗଲେ ସେ କୁଟିବା ପାଇଁ ସୁବିଧା ହେବ, ତେଣୁକରି ମୁଁ ଫ୍ରାଏ କରିଦେଉଛି। ମୋର ଅଲମୋଷ୍ଟ ହେଇଗଲା। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେବି। ତାପରେ ଟିକେ ଶୀତଳ ହେବା ପାଇଁ ଛାଡ଼ିଦେବି। ଶୀତଳ ହେଇଗଲା ପରେ ମୁଁ ହେମଦସ୍ତାରେ ଫାଷ୍ଟ କୁଟି ନେବି। ହେମଦସ୍ତାରେ କୁଟିଲା ପରେ କ'ଣ ଟିକେ ମାନେ ସେ ଗୁଣ୍ଡ ହେଇଯିବ, ଯାହାକି ଗ୍ରାଇଣ୍ଡର ଫାଷ୍ଟଲି ଦେଇଦେଲେ ଗ୍ରାଇଣ୍ଡର ମାନେ ସେ ତା'ର ପିନ୍ ଖରାପ ହେଇପାରେ। ତେଣୁକରି ମୁଁ ଫାଷ୍ଟ ଟିକେ କୁଟିଦେବି ହେମଦସ୍ତାରେ, ତାପରେ ଗ୍ରାଇଣ୍ଡ କରିଦେବି, ଇଜିଲି ହେଇଯିବ। ହେମଦସ୍ତାରେ କୁଟିଲା ପରେ ବି ମାନେ ଅଳ୍ପ ଅଳ୍ପ ଦେଇ କୁଟିବେ। ଅଧିକ ଦେଲା ମାନେ କ'ଣ, ଆପଣ ନିଜକୁ ବି ପ୍ରେସର୍ ପଡ଼ିବ ଅଧିକ, ଆଉ ତା ସହିତ ଚିଟିକି ବି ବାହାରକୁ ଅଧିକ ପଳେଇବ। ଅଳ୍ପ ଅଳ୍ପ ମାନେ କୁଟିଲେ କି ଛେଚିଲେ ସେଇଟା କ'ଣ ମାନେ କୁଆଡ଼େ ଯିବନି ଆଉ ଶୀଘ୍ର ଶୀଘ୍ର ହେଇଯିବ। ତେଣୁକରି ମୁଁ ଅଳ୍ପ ଅଳ୍ପ କିଛି କିଛି ଦେଇ ଦେଇ କୁଟୁଛି। ଦେଖନ୍ତୁ କେମିତି ମୁଁ କରୁଛି। ଏଇଭଳି ଭାବରେ ସବୁ ମସଲାକୁ ମୁଁ କୁଟିକି ଗୁଣ୍ଡ କରିଦେବି। ଆପଣ ଜଷ୍ଟ ସ୍ଲାଇଟ୍ ଟିକେ ଟିକେ କୁଟି ପାରିବେ। ମୁଁ କିନ୍ତୁ ପ୍ରାୟତଃ ମାନେ ଅଲମୋଷ୍ଟ ପ୍ରାୟ ଅଧିକ କୁଟିଦେବି, ଯେହେତୁ ମୋତେ ଗ୍ରାଇଣ୍ଡର କରିବା ପାଇଁ ଥରେ ଦୁଇଥର ମାନେ 2-3 ମିନିଟ୍ରେ ହେଇଯିବ ଭଳିଆ। ଦେଖନ୍ତୁ, ଦେଖନ୍ତୁ, ମୁଁ କୁଟି ଦେଇଛି ପୁରାପୁରି, ପୁରା ଗୁଣ୍ଡ ହେଇଯାଇଛି। ଆପଣମାନେ ଆଉ ଯିଏ ମାନେ ଯାହାର ଗ୍ରାଇଣ୍ଡର ନଥିବ, ଏଇଭଳି କୁଟିକି ବି କରିପାରିବେ। ଦେଖନ୍ତୁ କେତେ ଗୁଣ୍ଡ ହେଇଯାଇଛି। ଏହାକୁ ଗ୍ରାଇଣ୍ଡର ନ କଲେ ବି ଇଜିଲି ମାନେ ଆପଣ ତରକାରୀରେ ପକାଇକି ଖାଇପାରିବେ। ଏହାର ଟେଷ୍ଟ ବହୁତ ବଢ଼ିଆ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସିବ। କୁଟୁଥିବା ଟାଇମ୍ରେ ବହୁତ ବଢ଼ିଆ ଡାଲଚିନିଟା ତା'ର ମାନେ କ'ଣ, ଡାଲଚିନି ଯେତେ ଅଧିକ ଦେବେ, ସେତେ ତା'ର ସ୍ମେଲ୍ ବହୁତ ବଢ଼ିଆ ହେବ। ଯେଉଁ ତରକାରୀରେ ପକାନ୍ତୁ, ତା'ର ଟେଷ୍ଟ ପୁରା ବଢ଼ିଆ ଆସିବ। ଦେଖନ୍ତୁ, ମୁଁ କେତେ ଗୁଣ୍ଡ କରିଦେଇଛି। ଯାହାର ଗ୍ରାଇଣ୍ଡର ନଥିବ, ଏଇଭଳି ଭାବରେ କୁଟି ଦେଇକି ଆପଣ ଆରାମସେ ପକାଇ ପାରିବେ। ଏବେ ମୁଁ ୟାକୁ ପ୍ଲେଟ୍କୁ କାଢ଼ି ଆଣିବି। ମୁଁ ପ୍ଲେଟ୍କୁ କାଢ଼ିବା ଭିତରେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କୁ ଯାଇକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ଆଉ କିଛି ନୂଆ ନୂଆ ଇନଫର୍ମେସନ୍ର ଭିଡ଼ିଓ ପହଞ୍ଚାଇ ପାରିବି। ଆଉ ଆପଣମାନେ ଯେତେ ମୋ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ, ମୋତେ ସେତେ ଅଧିକ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ ଏବଂ ମୁଁ ଆପଣମାନଙ୍କୁ ନୂଆ ନୂଆ ରେସିପିର ଭିଡ଼ିଓ ଏବଂ ନୂଆ ନୂଆ ଇନଫର୍ମେସନ୍, ଯେଉଁଟାକି ମାନେ ଆପଣଙ୍କ କାମରେ ଆସିବ ଆଉ ଆପଣମାନେ ମଧ୍ୟ ନିଜ ଲାଇଫ୍ରେ ୟୁଜ୍ କରିପାରିବେ ଏବଂ ସମସ୍ତଙ୍କୁ ସୁସ୍ୱାଦୁ ଭୋଜନ କରାଇପାରିବେ। ଦେଖନ୍ତୁ, ମୁଁ କାଢ଼ି ଦେଇକି ଏବେ ଗ୍ରାଇଣ୍ଡର ଜାର୍ରେ ପକାଇଦେବି। ତାପରେ ମୋର ତ ଅଲମୋଷ୍ଟ ଗୁଣ୍ଡ ହେଇଯାଇଛି। ମୁଁ ଅଳ୍ପ ଆଉ ଟିକେ ଜଷ୍ଟ ଗ୍ରାଇଣ୍ଡ କରିଦେଲେ ପୁରା ଗୁଣ୍ଡ ହେଇଯିବ। ତାପରେ ମୁଁ କାଢ଼ି ଆଣିବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ଗ୍ରାଇଣ୍ଡର ଜାର୍ରୁ ଡାଇରେକ୍ଟ ଡବାରେ ପୂରେଇ ଦେଇଛି। ଆପଣ ୟାକୁ ଯେତେ ଗୋଲମରିଚ ଅଧିକ ଦେବେ, ସେତେ ଅଧିକ ଦିନ ରଖିପାରିବେ। ଏବଂ ଡାଲଚିନିର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଯେତେ ଡାଲଚିନି ଦେବେ ସେତେ ମାନେ କ'ଣ କହିଲେ, ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ଆଉ ଅଧିକ କହିଲା ମାନେ ତା ମାନେ ଏତେ ଅଧିକ ବି ଦେବେନି ଯେ ସେଟା ତରକାରୀ ପୁରା ଯେଉଁଥିରେ ପକାଇବେ ସେ ମିଠା ପଳାଇ ଆସିବ। ମିଡ଼ିୟମରେ ଦେବେ, ନା ଅଧିକ ଦେବେ ନା କମ୍ ଦେବେ, ମିଡ଼ିୟମରେ ଦେବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରିଦେଲା ପରେ ପୁରା ଗୁଣ୍ଡ ହେଇଯାଇଛି। ଆପଣ ୟାକୁ ଯେଉଁ ତରକାରୀରେ ପକାଇକି ଗରମ ମସଲା ଜାଗାରେ ଏଇ ହୋମ୍ ମେଡ଼୍ ଗରମ ମସଲା ୟୁଜ୍ କରିକି ଦେଖନ୍ତୁ ଏବଂ ମୋ ସହିତ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆପଣମାନେ ୟାକୁ ମାସେରୁ 15 ଦିନ ଡବାରେ ରଖିକି ୟୁଜ୍ କରିପାରିବେ। କିଛି ଖରାପ ହେବାର ନାହିଁ କି ନଷ୍ଟ ହେବାର ନାହିଁ। ରହୁଛି, ନମସ୍କାର, ଧନ୍ୟବାଦ।